ମୁଁ ଯାହା ଶୁଣିଥିଲି ଜେନା ଠୁ ସେ ତା ମନ କଥା ପଚିଶ ଦେବି ସବୁ ନାଁ ପାଉଡ଼ା କାଟିଦେବେ ଆପଣ ଚାହିଁଲେ ଏଫଆଇଆର ରେ ନାଁ ରହିବ, ଆପଣ ଚାହିଁଲେ ଏଫଆଇଆର ରୁ ନାଁ କଟିବ, ପଇସା ଦେଲେ ଏଫଆଇଆର ରୁ ନାଁ କାଟି ଦେଉଛନ୍ତି ଥାନା ଅଧିକାରୀ। ଇଏ ହେଉଛି ଗରିତ କର୍ମା ଥାନା ବାବୁଙ୍କ ସେ ଭିଡିଓ। ଭାଇରାଲ ହେଉଥିବା ଏହି ଭିଡିଓରେ ସିଧା ସିଧା ଲୋକଙ୍କ ସହ ଡିଲ୍ କରୁଛନ୍ତି ଥାନା ବାବୁ। ଏଫଆଇଆର ରୁ ନାଁ କାଟିବାକୁ ଥାନା ବାବୁ ପ୍ରଥମେ ମଧ୍ୟସ୍ଥି ଜରିଆରେ 25,000 ଦାବି କରିଥିଲେ, କିନ୍ତୁ ପରେ 15,000 ଟଙ୍କା ଦାବି କରୁଛନ୍ତି। ହେଲେ ବ୍ୟକ୍ତି ଜଣକ 5,000 ଦେବାକୁ ରାଜି ହେଉଛନ୍ତି, କିନ୍ତୁ ମୁଲଚାଲ ହେବା ପରେ 10,000 ଟଙ୍କାର ଡିଲ୍ ଫାଇନାଲ ହେଉଛି। ଆଡଭାନ୍ସ 5,000 ଟଙ୍କା ପେମେଣ୍ଟ ପରେ ଥାନା କାମ ହୋଇଯିବ ବୋଲି କହୁଛନ୍ତି ଥାନା ବାବୁ। କରିତ କର୍ମା ଥାନା ବାବୁଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତଦନ୍ତରେ ନିରପେକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯଦି ଏଠି ହୋଇପାରୁଛି, ତାହେଲେ ନୟାଗଡ଼ର ବହୁ ଚର୍ଚ୍ଚିତ କୁନି ଝିଅ ହତ୍ୟା ମାମଲାରେ କାହିଁକି ତଥ୍ୟ ପ୍ରମାଣ ଯୋଗାଡ଼ରେ ଛେଡ଼ଖାନି କରିନଥିବ ପୋଲିସ? ପୂର୍ବରୁ ନୟାଗଡ଼ ପୋଲିସ ତଦନ୍ତ ପ୍ରକ୍ରିୟା ସନ୍ଦେହରେ ରହିଆସିଛି। ପରୀର ବାପା ମା ଯେଉଁ ସନ୍ଦିଗ୍ଧଙ୍କ ନାଁ ନେଇଥିଲେ ସେମାନଙ୍କୁ ଥରେ ମାତ୍ର ଜେରା ନ କରିବା ପୋଲିସର ଭୂମିକା ସନ୍ଦେହଜନକ ରହିଛି। ପ୍ରଶ୍ନ ଉଠୁଛି, ଇଏ କ'ଣ ମୋ ପୋଲିସ? ରାଜ୍ୟରେ ପୋଲିସର ଏଭଳି କାର୍ଯ୍ୟଶୈଳୀକୁ ନେଇ କାହିଁକି ଚୁପ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର? ସଙ୍ଗୀନ ଅଭିଯୋଗ ଥିବା କରିତ କର୍ମା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।